Hi friends, welcome to my channel. ଆଜି ଆମେ ବାଡ଼ିଆ ଡାଲମା ବନେଇବା। ପୁରୀ ପ୍ରସିଦ୍ଧ ବାଡ଼ିଆ ଡାଲମା ବନେଇବା ବହୁତ ସହଜ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଏମିତି ଡାଲମା ବନେଇକି ଅରୁଆ ଭାତ ସହ, ଘିଅ ଅନ୍ନ ସହ, ଖେଚୁଡ଼ି ସହ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ଆଳୁ, ଝୁଡ଼ଙ୍ଗ, ଅମୃତଭଣ୍ଡା, ପୋଟଳ, ସାରୁ, କଖାରୁ, କଞ୍ଚା କଦଳୀ, ବାଇଗଣ ଓ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଭାବରେ କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ପରିବାକୁ ମଧ୍ୟ ନେଇପାରିବେ। ଡାଲମା ବନାଇବା ପାଇଁ ଏଠି ମୁଁ 2 କପ୍ ହରଡ଼ ଡାଲିକୁ ଆଗରୁ ଧୋଇକି ନେଇଛି। ଚାଲନ୍ତୁ ଏବେ ଆମେ ଡାଲମା ବନେଇବା। ସେଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ଡିଶ୍ରେ 4ରୁ 5 ଗ୍ଲାସ୍ ପାଣିକୁ ଗରମ କରି ନେଇଥିଲି। ଏବେ ଆମେ ପାଣିରେ ଆଗରୁ ଧୋଇକି ରଖିଥିବା ହରଡ଼ ଡାଲିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଭଲସେ ମିଶାଇ ନେବା। ଏବେ ଆମେ ଡାଲିକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତିକି ଡାଲି ଟିକେ ଫୁଟି ଆସିବ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଡାଲି ଏଠି ଟିକେ ଫୁଟି ଆସିଛି। ଏବେ ଆମେ ପରିବାକୁ ଦେଇଦେବା। ଯେଉଁ ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ଅଧିକ ଟାଇମ୍ ନିଏ, ଆମେ ପ୍ରଥମେ ସେଇ ପରିବାକୁ ଦେଇଦେବା। କଖାରୁ ଓ ବାଇଗଣ ସିଝିବା ପାଇଁ ଟିକେ କମ୍ ଟାଇମ୍ ଲାଗେ, ସେଥିପାଇଁ ଆମେ କଖାରୁ ଓ ବାଇଗଣକୁ ପରେ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପରିବା ଓ ଡାଲିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମେ ଆଉ ଥରେ କଭର୍କୁ କାଢ଼ି ନେବା ଆଉ କଖାରୁ, ବାଇଗଣ ଓ ଟମାଟୋକୁ ଦେଇଦେବା। 2 ଇଞ୍ଚର ଅଦାକୁ ଆଗରୁ ମୁଁ ଏଠି ଛେଚିକି ରଖିଥିଲି, ଏବେ ଆମେ ଅଦାକୁ ଦେଇଦେବା। ଅଦାକୁ ପରିବା ଓ ଡାଲି ସହ ଟିକେ ଭଲସେ ମିଶାଇ ନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପରିବା ଓ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ପରେ ଆମେ କଭର୍ କାଢ଼ି ନେବା। ଏବେ ଆମେ ଡାଲି ଆଉ ପରିବାକୁ ଚେକ୍ କରିନେବା। ଏବେ ଆମେ ନଡ଼ିଆ କୋରା ଦେଇଦେବା। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ଆଡ଼୍ କରୁଛି। ଗୋଟେ ଚାମଚ ଚିନି ଦେଇଦେବା। ଯେହେତୁ ବାଡ଼ିଆ ଡାଲମା ଟିକେ ଖାଇଲା ବେଳେ ମିଠା ମିଠା ଲାଗେ, ସେଥିପାଇଁ ଆମେ ଗୋଟେ ଚାମଚ ଚିନି ଦେବା। ଚିନି ଓ ନଡ଼ିଆ ଦେଇ ସାରିଲା ପରେ ଆମେ ଡାଲମାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ମୁଁ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଆମେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇଦେବା ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଚାହିଁଲେ ଖାଲି ଘିଅ କିମ୍ବା ଖାଲି ତେଲରେ ମଧ୍ୟ ତଡ଼କା ଲଗାଇ ପାରିବେ। ତେଲ ଘିଅ ଗରମ ହେଇଗଲା ପରେ ଏଠି ଆମେ ଦେଇଦେବା ଗୋଟେ ଚାମଚ ଜିରା, 4ରୁ 5ଟା ଶୁଖିଲା ଲଙ୍କା ଓ 2 ଇଞ୍ଚର ଅଦା ଛେଚା ଆଉ ହାଫ୍ ଚାମଚ ହେଙ୍ଗୁ। ଜିରା, ଅଦା ଓ ଶୁଖିଲା ଲଙ୍କାକୁ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଜିରା, ଅଦା ଓ ଲଙ୍କା ଟିକେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଡାଇରେକ୍ଟଲି ୟାକୁ ଉଠେଇବା ଆଉ ଡାଲମା ଉପରେ ତଡ଼କା ଲଗାଇବା। ଏବେ ଆମେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଡାଲଚିନି ଗୁଣ୍ଡ ଦେଇଦେବା ଓ ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡକୁ ଦେଇଦେବା। ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଡାଲମାକୁ ଭଲସେ ମିଶାଇ ନେବା। ଏବେ ଆମର ପୁରୀ ପ୍ରସିଦ୍ଧ ବାଡ଼ିଆ ଡାଲମା ବନିକି ରେଡ଼ି ହେଇଯାଇଛି। ଆପଣ ଏହି ବାଡ଼ିଆ ଡାଲମାକୁ ଏଇ କାର୍ତ୍ତିକ ମାସରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଡାଲମା ବନେଇକି ଆପଣ ଅରୁଆ ଭାତ, ଘିଅ ଅନ୍ନ କିମ୍ବା ଖେଚୁଡ଼ି ସହ ଖାଆନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।